ଶିକ୍ଷକଙ୍କୁ ଏ ସମାଜରେ ଗୁରୁ ଓ ଭଗବାନର ଆଖ୍ୟା ଦିଆଯାଏ। ଶିକ୍ଷକ ଯଦି ଜାଲିଆତିରେ ଲିପ୍ତ ରହିବେ ଏ ସମାଜ କ'ଣ ଶିକ୍ଷା ଲାଭ କରିବ? ଆସନ୍ତୁ ଦେଖିବା ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକମାନଙ୍କର ଜାଲିଆତି କାହାଣୀ। ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଛନ୍ତି ମାଳମାଳ ଶିକ୍ଷକ, କିଏ 17 ବର୍ଷ ତ କିଏ କରିସାରିଲାଣି 22 ବର୍ଷ ଚାକିରି। ସବୁ ଜାଣିବି ଅଜଣା ସାଜିଛି ବିଭାଗ, ବାରମ୍ବାର ଭେରିଫିକେସନ ନାଁରେ ଚାଲିଛି ପ୍ରହସନ, ଲିଖିତ ଅଭିଯୋଗ ପରେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଶିକ୍ଷା ବିଭାଗରେ ମାଳମାଳ ନକଲି ଶିକ୍ଷକ, ଅନେକ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅର୍ଗସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଏହି ବ୍ଲକରେ ଚାକିରି କରୁଥିବା 5 ଜଣ ଶିକ୍ଷକଙ୍କ ବିଇଡି ସାର୍ଟିଫିକେଟ୍ ଜାଲ ବୋଲି ସୂଚନା ଅଧିକାର ତଥ୍ୟରୁ ସ୍ପଷ୍ଟ ହୋଇଛି। ଉକ୍ତ 5 ଜଣ ନକଲି ଶିକ୍ଷକଙ୍କ ନାମରେ ଗତବର୍ଷ ମେ ମାସରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା, ହେଲେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏଯାଏ ପ୍ରାରମ୍ଭିକ ତଦନ୍ତ ମଧ୍ୟ ଆରମ୍ଭ ହୋଇନି। ଦେଖନ୍ତୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଦିଆଯାଇଥିବା ଏହି ଅଭିଯୋଗ ପତ୍ରକୁ, ଆଉ ନଜର ପକାନ୍ତୁ ରାଜଭବନର ଏହି ଚିଠି ଉପରେ। ଅଭିଯୋଗକୁ 1.5 ବର୍ଷ ପୁରିଲାଣି, ଆଉ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ବିଭାଗୀୟ ପ୍ରମୁଖ ସଚିବଙ୍କୁ ତଦନ୍ତ ପାଇଁ ଦିଆଯାଇଥିବା ଚିଠିକୁ ବି 2 ବର୍ଷ ପୁରିଲାଣି। ପୁଣି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଗତ ଜୁଲାଇ ମାସରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ହେଲେ ଏଯାଏ ତଦନ୍ତର ରିପୋର୍ଟ ନାହିଁ କି କାର୍ଯ୍ୟାନୁଷ୍ଠାନ ବି ନାହିଁ। 5-6 ଜଣ ପ୍ରାୟ ଆପଣଙ୍କର ଯେ ଚାକିରି କରିଥିବାର ବି ସୂଚନା ମିଳିଲା, ଏବଂ ତା କମିଟି ସମସ୍ତଙ୍କର ଦସ୍ତଖତ ସହିତ ଦସ୍ତାବିଜ ଆମେ 18/12/2019 କଲେକ୍ଟର ମୟୂରଭଞ୍ଜକୁ ସାବମିଟ୍ କଲେ, ଏବଂ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଏଇଟା ଉପସ୍ଥାପନ କରାହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 5T ସଚିବ ମହୋଦୟକୁ ମଧ୍ୟ ଏ ବାବଦରେ ଜଣା ହୋଇଥିଲା, ସେଥିରୁ କିଛି ସୁଫଳ ନ ମିଳିବାରୁ ପୁଣି ରାଜ୍ୟପାଳକୁ ଏ ବାବଦରେ ଆପଣଙ୍କର ଜଣାଗଲା। ଯେଉଁମାନେ ପ୍ରକୃତ ମେରିଟିୟସ୍ ପିଲା ଅଛନ୍ତି ସେମାନେ ପ୍ରକୃତରେ ଚାକିରି ପାଉନାହାନ୍ତି, ଏଇଭଳିଆ ଖଦେରି କରି ଯେଉଁମାନେ ଚାକିରି ପାଉଛନ୍ତି, ଯାହାଫଳରେ ଏ ଯେଉଁ ମେରିଟିୟସ୍ ପିଲା ଗୁଡ଼ିକ ଅବହେଳିତ ହେଉଛନ୍ତି। ତେଣୁ ଆପଣମାନେ ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଜାଲ ସାର୍ଟିଫିକେଟ୍କୁ ଉପଯୁକ୍ତ ଭାବରେ ତଦାରଖ କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଶିକ୍ଷା ବିଭାଗ ପ୍ରତି ମୋର ଯେଉଁ ଦୃଢ଼ ବିଶ୍ୱାସ ଅଛି, ଯଦି ଏଇଟା କରା ନଯାଏ ତାହେଲେ ଶିକ୍ଷା ବିଭାଗ ଯେଉଁ ରହିଛି ଆମର ପୁରା ଦୁର୍ବଳ। ଏବେ ନଜର ପକାନ୍ତୁ ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷକଙ୍କ ଉପରେ। ଝାଲିଆମରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ୟୋମକେଶ ଦତ୍ତ 2005 ଏଯାଏଁ 17 ବର୍ଷ ଚାକିରି କରିସାରିଲେଣି, ଆଉ ମାତ୍ର 2 ମାସ ପରେ ଅବସର ନେବେ। ତାଙ୍କ ବିଇଡି ସାର୍ଟିଫିକେଟ୍ ଅନୁଯାୟୀ ସେ 1994 ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଇଡି ପାସ୍ କରିଛନ୍ତି, ହେଲେ RTI ତଥ୍ୟ ଅନୁଯାୟୀ ରେଜଲ୍ଟ ମିସ୍ମ୍ୟାଚ୍ ହେଉଛି। ଧର୍ମପୁରା ନୋଡାଲ ବିଦ୍ୟାଳୟର ଶିକ୍ଷକ କ୍ଷେତ୍ରମୋହନ ସି 1996 ଉତ୍କଳ ବିଶ୍ୱବିଦ୍ୟାଳୟରୁ 491 ନମ୍ବର ରଖି ବିଇଡି ପାସ୍ କରିଛନ୍ତି ବୋଲି ତାଙ୍କ ସାର୍ଟିଫିକେଟ୍ରେ ଉଲ୍ଲେଖ ଅଛି, କିନ୍ତୁ RTI ତଥ୍ୟରେ ତାଙ୍କ ରେଜଲ୍ଟ 428 ନମ୍ବର ସହ ୱିଥହେଲ୍ଡ ରହିଛି। ମହାବିଲା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଙ୍ଗଲ ସିଂ 1996 ଉତ୍କଳ ବିଶ୍ୱବିଦ୍ୟାଳୟରୁ 468 ନମ୍ବର ରଖି ବିଇଡି ପାସ୍ କରିଛନ୍ତି ବୋଲି ତାଙ୍କ ସାର୍ଟିଫିକେଟ୍ରେ ଉଲ୍ଲେଖ ଥିବାବେଳେ RTI ତଥ୍ୟରେ ତାଙ୍କ ରେଜଲ୍ଟ 379 ନମ୍ବର ସହ ଫେଲ୍ ବୋଲି ସୂଚନା ମିଳିଛି। କଟିସାହି କ୍ଲଷ୍ଟରର ବର୍ତ୍ତମାନର CRCC ବସନ୍ତ କୁମାର ସି 1997 ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ପାସ୍ କରିଥିବା ତାଙ୍କ ସାର୍ଟିଫିକେଟ୍ରେ ଉଲ୍ଲେଖ ଥିବାବେଳେ ସେହି ନାମରେ କୌଣସି ଛାତ୍ର ପରୀକ୍ଷା ଦେଇନଥିବା RTI ତଥ୍ୟରୁ ଜଣାପଡ଼ିଛି। ସେହିପରି ଉଫାଲଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବାଙ୍କୁ ବିହାରୀ ଧୀର ଉତ୍କଳ ବିଶ୍ୱବିଦ୍ୟାଳୟରୁ 1996 470 ନମ୍ବର ରଖି ପାସ୍ କରିଥିବା ସାର୍ଟିଫିକେଟ୍ରେ ଉଲ୍ଲେଖ ଥିବାବେଳେ RTI ତଥ୍ୟରେ ତାଙ୍କ ରେଜଲ୍ଟ ଫେଲ୍ ଏବଂ 303 ନମ୍ବର ରଖିଥିବା ଜଣାଯାଇଛି। ମଝିରେ ମଝିରେ ପୁଣି ସାର୍ଟିଫିକେଟ୍ ତାଙ୍କୁ ଭେରିଫିକେସନ୍ ହୁଏ, ତାଙ୍କର ଚାକିରିର ସବୁକିଛି ମାନେ ଅପଡେଟ୍ କରାଯାଏ, କେମିତି ମାନେ ଏଗୁଡ଼ା ଇଏ ହେଲା? ତ ସରକାର ଏଥିରେ ଜାଣି ଶୁଣିକରି ଏଟାକୁ ଆପଣଙ୍କର ଇଏ କରାହେଉଛି, ଯିଏ ଏଟାକୁ ଇଏ କରାଯାଇଛି ଭଲ ଭାବରେ ତାକୁ ତଦନ୍ତ କରାଯାଇ ତାକୁ ଯିଏ ଏଟାକୁ ଇଏ କରାଯାଇଛି କିଏ କରିଛନ୍ତି ତାଙ୍କୁ ବି କଠୋର ଏକଦମ ପୁରା ନିହାତି ପଦକ୍ଷେପ ନିଆଯିବା ଦରକାର। ଅଧିକାରୀମାନେ ବିଭିନ୍ନ ସମୟରେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ହେଉଥିଲେ ମଧ୍ୟ କିପରି ଜାଣିପାରୁନାହାନ୍ତି, ଏହା ଜାଣିଶୁଣି ପ୍ରହସନ ଲକ୍ଷାଧିକ ଟଙ୍କା ଏଠି ମୋଟା ଅଙ୍କର ଅର୍ଥ ନେଇ ମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ବିଶେଷ ଦୁର୍ଭାଗ୍ୟର କଥା ଆଜ୍ଞା, ଏଇଟା ଶିକ୍ଷା ବିଭାଗ
ଏଠି ଶିକ୍ଷାମନ୍ତ୍ରୀଙ୍କର ଜିଲ୍ଲା, ଯଦି ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ଏଇଭଳି ଭାବରେ ବିକଳ ସ୍ଥିତି ରହିବ, ତେଣୁ ଅନ୍ୟ ଜିଲ୍ଲାମାନଙ୍କରେ ଆପଣ ଦେଖନ୍ତୁ ଏଠି କିଭଳି ଭାବରେ ଦୁର୍ନୀତି ଏଠି ଚରମ ସୀମା ପହଞ୍ଚିଲାଣି। ତେଣୁ ଏଠି ମୋର 5T ଏବଂ ଏଠି ଶିକ୍ଷାମନ୍ତ୍ରୀଙ୍କୁ ବିଶେଷ କରି ଅନୁରୋଧ ରହିବ, ଏଠି ନକଲି ଶିକ୍ଷକମାନଙ୍କୁ ତୁରନ୍ତ ଭାବରେ ଯାଞ୍ଚ ପ୍ରକ୍ରିୟା କରାଯାଇ ଚିହ୍ନଟ କରାଯିବ ଏବଂ ତାଙ୍କୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଚାଲ ସାର୍ଟିଫିକେଟ୍ରେ କିଏ 17 ବର୍ଷ ତ କିଏ 22 ବର୍ଷ ଚାକିରି କରିସାରିଲେଣି, ଆଉ କିଏ ମାତ୍ର ମାସେ କି 2 ମାସ ପରେ ଅବସର ନେବାକୁ ଯାଉଛନ୍ତି। ସାର୍ଟିଫିକେଟ୍ ଭେରିଫିକେସନ୍ ବି ବାରମ୍ବାର ହେଉଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ବାରମ୍ବାର ଭେରିଫିକେସନ୍ ପରେ ବି ଏମାନଙ୍କ ମଧ୍ୟରୁ କେହି ବି ଧରା ପଡ଼ୁନାହାନ୍ତି। ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ କିପରି ଜାଣିପାରୁନାହାନ୍ତି ବିଭାଗୀୟ ଅଧିକାରୀ, ନା ସବୁ ଜାଣିଶୁଣି ରହୁଛନ୍ତି ଯୁ କୁନି କୁନି ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳୁଛନ୍ତି ସରକାର, ଆଉ କେବେ ହେବ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ବିଭିନ୍ନ ସମୟରେ ଶିକ୍ଷା ବିଭାଗ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେଉଥିବା ବେଳେ କିଭଳି ଜାଲ ଶିକ୍ଷକମାନେ ଯାଞ୍ଚରେ ଧରାପଡ଼ୁନାହାନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି କେଉଁ ଅଧିକାରୀ? ବାକି ରହିଲା ଦେଖିବା ପାଇଁ କେବେ 5T ମୋ ସରକାର ଏହି ଯାଞ୍ଚ ଶିକ୍ଷକ ଓ ତାଙ୍କୁ ସୁରକ୍ଷା ଦେଉଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।